Hello guys, this is Edits Rahul. If you don't know me, then follow me on Instagram. ଆଉ ଯଦି ବି ଜାଣିନ ତାହେଲେ ଆଜି ଜାଣିଯିବ। ଆଉ ଏ ଭିଡ଼ିଓଟା କିଛି ଏଣ୍ଟରଟେନମେଣ୍ଟ କି କିଛି କମେଡ଼ି କି କିଛି ଏଡ଼ିଟିଂ କି ସବୁ ନାହିଁ ଭାଇ। ଦିସ୍ ଇଜ୍ ମାଇ ଲାଇଫ୍ ଷ୍ଟୋରି ଆଣ୍ଡ ଏଇ ଜିନିଷଟା ମୁଁ କାହାକୁ ଆଜି ଯାଏଁ କହିନି। ଆଉ ମୋ ଲାଇଫ୍ରେ ଯାହା ବି ହେଇଛି ସବୁ ଜିନିଷ ତ ସେୟାର କରିବିନି, ବାସ୍ ଏତିକି କହିବି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିବାରୁ ଆଉ ଆଜି ଯାକେ ଭାଇ ହେଲାଣି ବୋଧେ 5 years, ବଟ୍ ମୋର 1K ସବସ୍କ୍ରାଇବର୍ ହେଇନି। କାହିଁକି ହେଇନି ସେଇଟା ବି କହିବି। ଯଦି ତୁମେ ମୋତେ ଭଲ ପାଉଛ ଆଉ ଯଦି ବି ତୁମ ମୋର ହେଟର୍ସ ତାହେଲେ ଷ୍ଟୋରିକୁ ସିଓର ଦେଖିବ, କାହିଁକିନା ନେକ୍ସଟ ଟାଇମ୍ ଲଭ୍ କରିବା ଆଉ ହେଟ୍ କରିବା ଆଗରୁ ଟିକେ ଭାବିବ। ସୋ ଗାଇସ୍, ଏହି ଭିଡ଼ିଓରେ ମୁଁ ବାସ୍ ଏତିକି ଜଣାଇବାକୁ ଚାହୁଁଛି ଲୋକମାନଙ୍କୁ ଏଡିସ୍ ରାହୁଲ କିଏ, ତା ଫ୍ୟାମିଲି କ'ଣ, ତା ବ୍ୟାକଗ୍ରାଉଣ୍ଡ କ'ଣ, ସେ କ'ଣ କରୁଛି, ଇନଷ୍ଟାଗ୍ରାମରେ ଏତେ ଚିକୁଣିଆ ଫଟୋ ଛାଡ଼ିକି ଏତେ ଦଦରା ଘରେ କେମିତି ରହିଛି, ମାନେ ସବୁ ସତ କଥା ଆଜି ରିଭିଲ୍ କରିବାକୁ ଯାଉଛି। ଫାର୍ଷ୍ଟ ଅଫ୍ ଅଲ୍ ମୋ ନାଁ ହେଉଛି ରାହୁଲ, ଆଉ ଏଡିସ୍ ରାହୁଲ ହେଉଛି ମୋ ସୋସିଆଲ ମିଡ଼ିଆ ନେମ୍, ଯେଉଁଟା ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ ସବୁଆଡ଼େ ଅଛି। ଆଉ ହଁ, ମୋ ପାଖରେ କିଏ ମୋ ଫ୍ୟାମିଲି ମେମ୍ବର ଅଛନ୍ତି। ଦେଖ ଭାଇ, ଫ୍ୟାମିଲି ମେମ୍ବର କେହି ନାହାନ୍ତି, ମୋ ପାଖରେ ଗୋଟାଏ ହିଁ ଘର ଅଛି। ବାହାର ପଟୁ ଦେଖିଦିଅ ଏଇଟା, ଆଣ୍ଡ ଭିତର ପଟୁ ଏଇଟା ଟୋଟାଲ୍, ଯେଉଁଟା ମୁଁ ଭିଡ଼ିଓରେ ବି ରିଭିଲ୍ କରିଦେଇଛି ଏଇ ଆମ ଏଡିସ୍ ରାହୁଲ ଭିଡ଼ିଓରେ। ଛୋଟବେଳୁ ମୋ ଜନ୍ମ ଆଗରୁ ମୋ ଛୋଟ ଭାଇ ଭଉଣୀ ଜନ୍ମ ହେଇଥିଲେ। ସେ କେମିତି କ'ଣ ସବୁ ଡେଥ୍ ହେଇଛି ଏବେ କହିହେବନି, ସବୁ ଗୋଟେ ବଡ଼ ଲାଇଫ୍ ଷ୍ଟୋରିରେ କହିବି, ଏଇଟା ଛୋଟିଆ ଲାଇଫ୍ ଷ୍ଟୋରି। ସେ ତାଙ୍କର ଡେଥ୍ ହେଲା, ତାପରେ ମୋ ବୁଢ଼ାବୁଢ଼ୀ ମାଆଙ୍କର ଡେଥ୍ ହେଲା, ତାପରେ ବାପାଙ୍କର ଡେଥ୍ 5 ବର୍ଷ ଭିତରେ ହାର୍ଟଚୋକ୍ ହେଲା। ଦେନ୍ ଭାଇ ଜବ୍ ଜଏନ୍ ହେଇଥିଲା ମୋର। ଦେନ୍ ଜବ୍ ଜଏନ୍ କରିବାର ମାସେ ଭିତରେ ମୁଁ 5,000 ଟଙ୍କା ସାଇକେଲ କିଣିଥିଲି। R15 କିଛି ନାହିଁ, ସବୁ ଏଇ ସାଇକେଲ ଆଉ 20,000 ଟଙ୍କା ଗୋଟେ ପୋକୋ ମୋବାଇଲ୍ କିଣିଥିଲି, ସେଇଥିରେ ମୁଁ ଏଡ଼ିଟିଂ କରେ। ମାସେ କି 1.5 ମାସ ପରେ ମୋ ମାଆଙ୍କୁ ହେଇଥିଲା କ୍ୟାନ୍ସର। ଆଉ ମୋ ପାଖରେ ମୋ ଫ୍ୟାମିଲି ଓନ୍ଲି ମୋ ମାଆ ଥିଲେ, ଆଉ କେହି ନଥିଲେ। ତ କ୍ୟାନ୍ସର ହେଲା ପରେ ମୁଁ ତାଙ୍କର ଟ୍ରିଟମେଣ୍ଟ ପାଇଁ ଭାଇ ଏସି ମେଡ଼ିକାଲ ବହୁତ 2-3ଟା ମେଡ଼ିକାଲ ନେଇଯାଇଛି। ଆଉ ସେଇ ଟାଇମ୍ରେ ମୋର ଜବ୍ର ସବୁ ସାଲେରୀର ପଇସା ଇନଭେଷ୍ଟ ଖର୍ଚ୍ଚ ହୋଇଥିଲା, ଆଉ ସବୁ ଟାଇମ୍ ବି ସେଇଥିରେ ପଳଉଥିଲା। ଭାଇ ଗୋଟେ ଟ୍ରିଟମେଣ୍ଟ ପାଇଁ ହେବାକୁ ଗଲେ 2-3 ଦିନରୁ ଆରମ୍ଭ କରିକି ସପ୍ତାହେ 2 ସପ୍ତାହ ଯାଇକି ମେଡ଼ିକାଲ ରହିବାକୁ ପଡ଼ୁଥିଲା। ତ ସେତେବେଳେ ଭାଇ ଏତେ ଡିପ୍ରେସନ୍, ଏତେ ଟେନସନ୍ରେ ଥିଲି, ସେଥିପାଇଁ ମୁଁ ୟୁଟ୍ୟୁବରେ ଭିଡ଼ିଓ ଛାଡ଼ି ପାରିନଥିଲି। ଆଉ ସେତେବେଳେ କମେଣ୍ଟ କଥା ହେଉଥିଲା, ଭାଇ ୟୁଟ୍ୟୁବ୍ ଭୁଲିଗଲି, ଏଡିଟ୍ସ ରାହୁଲ ଭୁଲିଗଲା, ୟୁଟ୍ୟୁବ୍ ଛାଡ଼ିଦେଲା, ହାରିଗଲା, ହାର ମାନିଗଲା, ମାନେ ଏମିତି ସବୁ କମେଣ୍ଟ, ଏମିତି ଗିଭ୍ ଅପ୍ କଲା ଭଳିଆ ସବୁ କମେଣ୍ଟ ମାରୁଛନ୍ତି ମୋତେ। ତ ମୁଁ କିଛି କହିପାରୁନଥିଲି, ଭିଡ଼ିଓ ବି ବନେଇ ପାରିନଥିଲି। ଆଉ ମୋ ପାଖରେ ଏତେ ବି ହାଇ କ୍ୱାଲିଟି ମୋବାଇଲ୍ ନଥିଲା ଯେ ମୁଁ ଭାଇ ଧାଇଁକିନା ଗୋଟେ ଭିଡ଼ିଓ ବନେଇ ଅପଲୋଡ଼ କରିଦେବି। ସେ ସିଚୁଏସନ୍ ଟାଇମ୍ରେ ମୁଁ ଭିଡ଼ିଓ ରେକର୍ଡ଼ିଂ କରି ହିଁ ପାରୁନଥିଲି। ଠିକ୍ ଅଛି, ତ ଟ୍ରିଟମେଣ୍ଟ କରିକି ମାଆଙ୍କୁ ବଞ୍ଚେଇ ପାରିଲିନି, କିନ୍ତୁ ଯେତିକି ପାରିଛି ଟ୍ରିଟମେଣ୍ଟ ଦେଇଛି। 1 ବର୍ଷ ଯାକେ ସେ ମେଡ଼ିକାଲରେ ଭାଇ ସବୁ ଫ୍ରିରେ ମିଳିଯାଇଥାଇପାରେ, କିନ୍ତୁ ଭାଇ ଗୋଟେ ଜିନିଷ ଫ୍ରିରେ ମିଳେନି, ଯେଉଁଟା ହେଉଛି ମେଡ଼ିସିନ। ମିଳିଥାଇପାରେ, କିନ୍ତୁ ଯେଉଁ ମେଡ଼ିସିନ ଦରକାର କ୍ୟାନ୍ସର ଟ୍ରିଟମେଣ୍ଟକୁ ମିଳିଲାନି। 2-3ଟା କେମୋ ମିଳିଗଲା ଭାଇ ଫ୍ରିରେ, ତାପରେ କହିବି 70,000 80,000 ବାହାରୁ କିଣିକି ଆଣିବାକୁ ପଡ଼ିବ। ସବୁ ସାଲେରୀ ଲଗେଇ କିଣି ଦେଇଥିଲି, ତଥାପି କିନ୍ତୁ ବଞ୍ଚେଇ ପାରିନଥିଲି। ଆଉ ତାଙ୍କ ଡେଥ୍ ହେଇଥିଲା ଆର ବର୍ଷ ଏଇ ଅଗଷ୍ଟ ଟାଇମ୍ରେ, ଆଣ୍ଡ ଏଇ ବର୍ଷ ଏବେ ବର୍ଷିକିଆ କଲା। ତ ସେଇ ଟାଇମ୍ରେ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି, ଆଉ ବହୁତ ସାରା ଲୋକ ମୋତେ ଭୁଲି ଯାଇଥିଲେ। ଏଡିଟ୍ସ ରାହୁଲ କ'ଣ କେମିତି ବଞ୍ଚିଛି ସବୁ ଭୁଲି ଯାଇଥିଲେ। ତ ମୁଁ ବାସ୍ ଏଇ ଭିଡ଼ିଓରେ ଏତିକି ରିଭିଲ୍ କରିବାକୁ ଚାହୁଁଛି ଯେ ମୁଁ ଏଇ ସିଚୁଏସନ୍ରେ ଥିଲି ବୋଲି ଭିଡ଼ିଓ ବନେଇ ପାରିନଥିଲି। ଆଉ ଯେଉଁମାନେ ମୋତେ ଫ୍ରିରେ ଏଡ଼ିଟିଂ କରିବାକୁ ଦିଅନ୍ତି ମୁଁ କରିଦିଏ, ଆଉ ମୁଁ ସେଇ ଫ୍ରିରେ ଏଡ଼ିଟିଂ କରି ହିଁ ଫେମସ୍ ହେଇଛି। ଠିକ୍ ଅଛି, ତ ଆଜି ମୋ ପାଖରେ କିଛି ନାହିଁ, ଯେଉଁଥିପାଇଁ ମୁଁ ଏଡିଟ୍ସ ରାହୁଲ ନାଁରେ ଏତେ ଫେମସ୍ ହେବାକୁ ଟ୍ରାଏ କରି ହେଇପାରୁନାହିଁ। ଆଉ ମୋ ପାଖରେ ସେ 2,000 ଫଲୋଅର୍ ଅଧିକ ବଢ଼ୁନାହାନ୍ତି। କିଛି ଟାଇମ୍ ମୁଁ ଦେଇପାରୁନି ସୋସିଆଲ ମିଡ଼ିଆରେ, କି ୟୁଟ୍ୟୁବରେ ଭିଡ଼ିଓ ଛାଡ଼ିପାରୁନି। ଏହା ହେଉଛି ମୋର କାରଣ। ତ ମୁଁ ଏବେ ଛାଡ଼ୁନି କାହିଁକି, ଏବେ ଭାଇ ମୋ ପାଖରେ କେହି ନାହାନ୍ତି। ଠିକ୍ ଅଛି, ସକାଳୁ ଉଠିଲି, ଖାଇବା ଚିନ୍ତା, କ'ଣ କରିବି, ରୋଷେଇ ଖାଇବି ପଡ଼ିଛି, ବାସନ ଧୁଆ ହେଇନି, ଏମିତି ଏପଟେ ଗ୍ୟାସ୍ ସବୁ, ମାନେ ଏଇଠି ରୋଷେଇ କରିବି, ଏଇଠି ଖାଇବି, ଏଇଠି ଶୋଇବି, ତ ସବୁ ନିଜେ କରିବାକୁ ପଡ଼ୁଛି। ସକାଳୁ ଉଠିବି, ଖାଇବା ପିଇବା ଚିନ୍ତା, ସବୁଠୁ ଗାଧୋଇ ଖାଇକି ଅଫିସ୍ ଯିବି, ଅଫିସ୍ରୁ ଆସିବି, ପୁଣି ଖାଇ ପିଇକି ଶୋଇବି। ଏଇ ଚିନ୍ତାରେ ମୋ ଟାଇମ୍ ପଳଉଛି। ଠିକ୍ ଅଛି, ତ ୟୁଟ୍ୟୁବ୍ କରିବାକୁ ଟାଇମ୍ ହେଉନି। ଯଦି କିଛି ଲୋକ କମେଣ୍ଟ କରନ୍ତି, ଭାଇ ତୁ ଏତେ ଷ୍ଟ୍ରଗଲ୍ କରିକି ବଞ୍ଚିଛୁ, ଯଦି ତୁ ୟୁଟ୍ୟୁବ୍ କରିପାରିବୁ, କିଛି ବି ହେଲେ କରିପାରିବୁ, ତୁ ହାର ମାନ, ତାହେଲେ ମୁଁ କରିବି। ଠିକ୍ ଅଛି, ତଥାପି ମୁଁ ହାର ମାନି, ମୋ ଜାଗାରେ ଆଉ ଯେଉଁ ଛୁଆ ଥାନ୍ତା ଭାଇ ସୁସାଇଡ଼୍ କରିସାରନ୍ତାଣି। କାହିଁକିନା ଭାଇ ଫ୍ୟାମିଲି ଲେସ୍, ଜବ୍ଲେସ୍, ମାନେ ସବୁ ଲେସ୍ ହେଇକି ମୁଁ ଏଠି ବଞ୍ଚିଛି। ଏବେ ଭାଇ ଆଇଫୋନ୍ଟା ଆଣିଛି, ଭିଡ଼ିଓ କରିବାକୁ ଟ୍ରାଏ କରୁଛି। ଭାଇ ପଇସା ଥିଲେ କିଛି ହେବନି, ଟାଇମ୍ ଥିବା ଦରକାର। ଠିକ୍ ଅଛି, ତ ମୁଁ ଭିଡ଼ିଓରେ ଏତିକି ରିଭିଲ୍ କରିବାକୁ ଚାହୁଁଥିଲି କ'ଣ ସତ ଥିଲା ମୋ ଲାଇଫ୍ରେ। ଏଇଆ ସବୁ ଘଟିଥିଲା, ମାଆଙ୍କୁ କ୍ୟାନ୍ସର ହେଇଥିଲା, ଡେଥ୍ ହେଇଥିଲା। ମୋ ମୋବାଇଲ୍ ସବୁ, ମାନେ ସେ ମୋବାଇଲ୍ ପୋକୋଟା ଭଲ ଥିଲା, ଆଉ ଯେଉଁ ଭିଭୋ ମୋବାଇଲ୍ ଥିଲା ସେ ଭାଇ ପଖାଳ ଭାତରେ ପଡ଼ି ନଷ୍ଟ ହେଇଗଲା। ତାକୁ ପୁଣି ସଜାଡ଼ିକି ଆଣିଲି, ପୁଣି ସିଷ୍ଟର ମ୍ୟାରେଜରେ ପଡ଼ି ନଷ୍ଟ ହେଇଗଲା। ଏମିତି ୟୁଟ୍ୟୁବ୍ ମୁଁ କଣ୍ଟିନ୍ୟୁସ୍ କରି ବି ପାରିନଥିଲି। ଏମିତି ସିଚୁଏସନ୍ ହେଇକା ଏବେ ଟିକେ ଲାଇଫ୍ରେ ଫ୍ରି ମିଳିଛି। ଆଉ ବାସ୍ ଆପଣଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର।
ଯଦି ମିଳିଯାଏ ଗ୍ରୋ କରିଯିବି। ତ ଏତିକି କହିବା ପାଇଁ ଭିଡ଼ିଓଟା କରିଥିଲି। ଯଦି ଆପଣଙ୍କୁ ମୋ ଷ୍ଟୋରିଟା ଦୁଃଖ ଲାଗିଲା କି ସୁଖ ଲାଗିଲା କି କ'ଣ ଲାଗିଲା ତାହେଲେ କମେଣ୍ଟ କରି କହିବ, ଠିକ୍ ଅଛି। ଲାଇଫ୍ରେ ଏତେ ସବୁ ଘଟିଲା ପରେ ବି ମୁଁ ଆଶା ଲାଗି ରହିଛି, ଭରସା ରହିଛି ୟୁଟ୍ୟୁବ୍ ଉପରେ। ମୁଁ ୟୁଟ୍ୟୁବ୍ରେ ହଉ କି ମୁଁ ଏଡ଼ିଟର୍ସ ଲାଇଫ୍କୁ ନେଇକି କିଛି ବି କରିପାରିବି। ଆଉ ଯଦି ଆପଣମାନେ ସପୋର୍ଟ କରିବେ ନା ମୁଁ ବହୁତ କିଛି କରିପାରିବି। ଆଉ ହଁ, କିଛି ଲୋକମାନେ ମୋତେ କହୁଛନ୍ତି ମତୁଆ ଗଞ୍ଜେଡ଼ିଆ ଟୁକି ପଚରେ ଗୋଡ଼ଉଛୁ, ତାହେଲେ ତ ଏମିତି କେମିତି କରିବୁ। ତ ସେମାନେ ହେଟ୍ କରୁଛନ୍ତି କି ଭଲ ପାଇ କହୁଛନ୍ତି କି କେୟାର କରିବା ପାଇଁ କହୁଛନ୍ତି, କିନ୍ତୁ ତାଙ୍କୁ ଗୋଟେ ରିପ୍ଲାଏ ଦେବାକୁ ଚାହୁଁଛି, ଭାଇ ମୁଁ ମଦ ପିଏନି କି ସ୍ମୋକର୍ସ ନୁହଁ କି ଏମିତି କିଛି ବି ବ୍ୟାଡ଼୍ ହାବିଟ୍ସ ନାହିଁ, ଠିକ୍ ଅଛି। ଝିଅ ପଛରେ ଗୋଟିଏ ତ ମୋ ପାଖରେ ଟାଇମ୍ ହିଁ ନାହିଁ, ଠିକ୍ ଅଛି। ତ ଏମାନେ ଭାବିବା ବନ୍ଦ କର। ଏଇଟା ଥିଲା ମୋ ଲାଇଫ୍ ଷ୍ଟୋରି। ଆଉ ହଁ, ମୁଁ ଆଗକୁ ବହୁତ ସାରା ମୋମେଣ୍ଟସ୍ ମୋ ଲାଇଫ୍ର ଏଭ୍ରି ଆକ୍ସନ୍ ଏଭ୍ରି ଇମୋସନ୍ସ ସବୁ ସେୟାର କରିବି ଗୋଟେ ଭିଡ଼ିଓରେ, ଠିକ୍ ଅଛି। ତ ମୁଁ ମୋ ଲାଇଫ୍ଟାକୁ ଫିଲ୍ମ ବନେଇଦେବି। ଯଦି ଆପଣମାନେ ସପୋର୍ଟ କରିବେ ମୁଁ ବହୁତ ଖୁସି ହେବି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଟାଟା। କିପ୍ ସପୋର୍ଟିଂ ଏଡିଟ୍ସ ରାହୁଲ। ହଁ, ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ଏ ଯେଉଁ ଚିକିଣା ଗାଡ଼ି ଫାଡ଼ି ଯେଉଁ ଫଟୋ ଛାଡ଼ୁନି ସେଇଥିରେ ସବୁ ଛାଡ଼ୁଛି, ଠିକ୍ ଅଛି। ଇନଷ୍ଟାଗ୍ରାମ ନାଁ ହେଉଛି ଏଡିଟ୍ସ ରାହୁଲ। ଏଇ ଗୋଟାଏ ନାଁ ତ ସବୁଆଡ଼େ ଯେଉଁଠି ମାରିବ ଏଇଟା ପାରେ ଆସିବ, ଠିକ୍ ଅଛି।